ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ଟପ୍ 5 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 3 ମାସ ଯାଏଁ ଡିଜିଟାଲ ଆରେଷ୍ଟ, 20 କୋଟି ଟଙ୍କାର ସାଇବର ଠକେଇ, ଏଫ୍ଡି ଭାଙ୍ଗି ସୁନା ଋଣ କରି ଟଙ୍କା ଦେଲେ ଡାକ୍ତରାଣୀ। ସାଇବର ଲୁଟେରାଙ୍କ ଆତଙ୍କରାଜ। 3 ମାସ ଯାଏଁ ଡିଜିଟାଲ ଆରେଷ୍ଟ, 20 କୋଟି ଟଙ୍କାର ଠକେଇ, ଏଫ୍ଡି ଭାଙ୍ଗି ସେୟାର ବିକି ଶେଷରେ ସୁନା ଋଣ କରି ଟଙ୍କା ଦେଲେ ଡାକ୍ତରାଣୀ। ଗାନ୍ଧୀନଗରରେ ଦେଶର ସବୁଠୁ ବଡ଼ ଡିଜିଟାଲ ଆରେଷ୍ଟ। ସୁରଟରୁ ବନ୍ଧା ହେଲା ଠକ। ଲାଲଜୀ ଭାଇ ବଦିଲିଆ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୁଲିସ। ପରବର୍ତ୍ତୀ ଖବର। ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରୁଥିଲା, ତାପରେ ପଥରରେ ଛେଞ୍ଚି ଛେଞ୍ଚି ମାରି ଦେଇଥିଲା। ଗିରଫ ହେଲା ସିରିଏଲ କିଲର। ବିବାହିତା ମହିଳାଙ୍କୁ ଜଙ୍ଗଲକୁ ଟେକି ନେଇ କରୁଥିଲା ଦୁଷ୍କର୍ମ। ମହାରାଷ୍ଟ୍ରର ଜଳଗାଓଁ ଜିଲ୍ଲାର ପୋଲିସ ଜଣେ ସିରିଏଲ କିଲରଙ୍କୁ ଗିରଫ କରିଛି, ଯିଏ ଗତ ଗୋଟିଏ ମାସ ମଧ୍ୟରେ ଦୁଇ ବିବାହିତ ମହିଳାଙ୍କୁ ନିର୍ମମ ଭାବରେ ହତ୍ୟା କରି ସେମାନଙ୍କ ମୃତଦେହକୁ ଜଙ୍ଗଲରେ ଫିଙ୍ଗି ଦେଇଥିଲା। ପୋଲିସର କହିବା ଅନୁଯାୟୀ, ଅନିଲ ସଦାଶିବଙ୍କ ଅପରାଧ କରିବାର ପଦ୍ଧତି ବହୁତ ଭୟଙ୍କର ଥିଲା। ପରବର୍ତ୍ତୀ ଖବର। ଅଗଷ୍ଟ ମାସରେ ଏତିକି ଦିନ ଛୁଟି ରହିବ ସ୍କୁଲ କଲେଜ। ଓଡ଼ିଶା ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। କାରଣ ଆସନ୍ତା ଅଗଷ୍ଟ ମାସରେ ସ୍କୁଲ, କଲେଜ ଏବଂ ସରକାରୀ ଅଫିସଗୁଡ଼ିକ ପ୍ରାୟ 10 ଦିନ ଛୁଟି ରହୁଛି। ଅଗଷ୍ଟ ମାସ ରକ୍ଷାବନ୍ଧନ ସହିତ ଆରମ୍ଭ ହେଉଛି। ରାକ୍ଷୀ ପୂର୍ଣ୍ଣିମା ପାଖାପାଖି ୱିକ୍ ଏଣ୍ଡ ଛୁଟି ଏକାଠି ପଡ଼ୁଛି, ଯାହା ଯୋଗୁଁ ଲୋକମାନେ ଲଗାତାର 3 ଦିନ ଛୁଟି ପାଇବେ। 15 ଅଗଷ୍ଟ ସ୍ୱାଧୀନତା ଦିବସ ଓ 16 ଅଗଷ୍ଟ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ରବିବାର ଥିବାରୁ ସ୍କୁଲ କଲେଜରେ ପାଠପଢ଼ା ବନ୍ଦ ରହିବ। ପରବର୍ତ୍ତୀ ଖବର। ଗୃହ ଋଣ ଗ୍ରାହକଙ୍କ ପାଇଁ ଖୁସି ଖବର। ସୁଧ ହାର କମିଲା, ଶୀଘ୍ର ଋଣମୁକ୍ତ ହେବାର ସୁବର୍ଣ୍ଣ ସୁଯୋଗ। ଗୃହ ଋଣ ନେଇଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ଖୁସି ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ, ଆରବିଆଇ, ଚଳିତ ବର୍ଷ ଆରମ୍ଭରୁ ରେପୋ ରେଟ୍ ହ୍ରାସ କରିବା ପରେ ସୁଧ ହାର କମିବାରେ ଲାଗିଛି। ଫେବୃଆରୀରେ 25 ଶତକଡ଼ା ଏବଂ ଏପ୍ରିଲରେ ପୁଣି 25 ଶତକଡ଼ା ହ୍ରାସ କରାଯାଇଥିଲା। କମ୍ ସୁଧ ହାରର ଅର୍ଥ ହେଉଛି ଆପଣ ନିଜ ଗୃହ ଋଣକୁ ଶୀଘ୍ର ପରିଶୋଧ କରିପାରିବେ। ପରବର୍ତ୍ତୀ ଖବର। 1,81,000 ନକଲି ଚାଷୀ ସରକାରଙ୍କ ରାଜସ୍ୱ ଲୁଟ୍ କରୁଥିଲେ, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଲୁଟିଛନ୍ତି ନକଲି ଚାଷୀ। ରାଜ୍ୟରେ ଏତେ ସଂଖ୍ୟକଙ୍କ ନକଲି ଚାଷୀ ଅଛନ୍ତି, ଯେଉଁମାନଙ୍କ ପାଇଁ ପ୍ରକୃତ ଚାଷ କରୁଥିବା ଲୋକ ଲାଭବାନ ହୋଇପାରୁନାହାନ୍ତି। ଏଭଳି କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ନକଲି ଚାଷୀମାନେ ରାଜସ୍ୱ ଲୁଟ୍ କରିବା ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ଚାଷୀ କେହି ଏମିତି କରି ନାହାନ୍ତି। ପରବର୍ତ୍ତୀ ଖବର। 1000 ଟଙ୍କାର ଶ୍ରୀମନ୍ଦିରରେ ମିଳିବ ଭିଆଇପି ଦର୍ଶନ। 1000 ଟଙ୍କାର ଶ୍ରୀମନ୍ଦିରରେ ମିଳିବ ଭିଆଇପି ଦର୍ଶନ। ଆଉ ଲମ୍ବା ଲାଇନ୍ ବା ଧାଡ଼ିରେ ଠିଆ ନହେଇ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ଯିବେ ଭକ୍ତ। ଏହା ସହ ତୁଳସୀ ଓ ମହାପ୍ରଭୁଙ୍କ ପୂଜା ଫୁଲ ମଧ୍ୟ ମିଳିବ। ଜଣେ ସେବକ ଆପଣଙ୍କ ପାଖରେ ରହି ଶ୍ରୀମନ୍ଦିର ବିଷୟରେ ଆପଣଙ୍କୁ ବୁଝାଇବେ। ଏଭଳି ସୁବିଧା ହରିଓମ୍ ନାମକ ଏକ ଅନଲାଇନ୍ ଆପ୍ଲିକେସନ ମିଳୁଛି ବୋଲି ପ୍ରଚାର କରାଯାଇଛି। ପରବର୍ତ୍ତୀ ଖବର। ଚାଲ ଏବେ ଘରକୁ ଯିବା, ସ୍ୱାମୀ କଥାରେ ରାଜି ନ ହେଲାନି ସ୍ତ୍ରୀ, କ୍ରୋଧରେ ନିଜକୁ ନିଜେ ଛୁରୀ ଭୁସିଦେଲେ। ସୋମବାର ସନ୍ଧ୍ୟାରେ ଉତ୍ତରପ୍ରଦେଶର ଇଟାୱା ଜିଲ୍ଲାର ସାନହସା ଥାନା ଅଞ୍ଚଳରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଏଠାରେ ପାରିବାରିକ କଳହରୁ ବିରକ୍ତ ହୋଇ ଜଣେ ଯୁବକ ସର୍ବସମ୍ମୁଖରେ ନିଜକୁ ଛୁରୀ ମାରି ଦେଇଥିଲେ। ତାଙ୍କ ସ୍ତ୍ରୀଙ୍କ ସହିତ ଘରକୁ ଫେରିବାକୁ ବାରମ୍ବାର ଚେଷ୍ଟା କରି ବିଫଳ ହେଲା ପରେ ଯୁବକ ଜଣକ କ୍ରୋଧ ଏବଂ ହତାଶରେ ନିଜ ପେଟରେ ପନିପରିବା କାଟିବା ଛୁରୀରେ ନିଜକୁ ଆକ୍ରମଣ କରିଥିଲେ। ପରବର୍ତ୍ତୀ ଖବର। କେବେ ଲାଗୁ ହେବ ଅଷ୍ଟମ ବେତନ କମିଶନ, କେତେ ବଢ଼ିବ ଦରମା, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। କେନ୍ଦ୍ର ସରକାର କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଏହି ନୂଆ ବେତନ ଆୟୋଗ ଲାଗୁ ହେଲେ କର୍ମଚାରୀଙ୍କ ଦରମାରେ ବଡ଼ ଧରଣର ବୃଦ୍ଧି ହେବାର ସମ୍ଭାବନା ରହିଛି। ଅଷ୍ଟମ ବେତନ ଆୟୋଗ 2026 ମସିହା ଶେଷ ଭାଗରେ କିମ୍ବା 2027 ଆରମ୍ଭରେ ଲାଗୁ ହେବାର ସମ୍ଭାବନା ରହିଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।